ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଚାଲିଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଙ୍ଗା ପୁଲିସର ମଧ୍ୟ ଚେକିଂ ବ୍ଲକିଂ ଜାରି ରହିଛି। ବାଲୁଗାର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ବାଲୁଗା ଏରିଆର ଜନସାଧାରଣମାନେ ସଚେତନତା ଥିବାର ଦେଖିବାକୁ ମିଳିଥିଲା। କିଛି ଲୋକ ଜରୁରୀ କାମରେ ଯିବା ଆସିବା କରୁଥିବା ବେଳେ ଆଉ କିଛି ଅମାନିଆ ବିଭିନ୍ନ ଆଳ ଦେଖାଇ ବଜାରକୁ ଆସିଥିବାରୁ ବାଲୁଗା ପୁଲିସ ତାଙ୍କୁ ଜଗି ରହିଥିଲା ଏବଂ ଅମାନିଆଙ୍କ ଠାରୁ ଚାଲାଣ ମଧ୍ୟ କାଟିଥିଲା। ଆମେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାର ଗାନ୍ଧୀ ଛକ ନିକଟରେ ଠିଆ ହେଇଛୁ। ଆମର କୋଭିଡ଼ର ଦ୍ୱିତୀୟ ଲହରୀ ଜାରି ରହିଛି। ଆଜି ସଟ୍ଡାଉନ୍ର ଆଜି ଶେଷ ଦିନ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ କୋଭିଡ଼ ମହାମାରୀ ଦେଶକୁ ପୁରା କେମିତି କରିଛି, ଆମ ରାଜ୍ୟକୁ କେମିତି କରିଛି। ଏଇ ଭାବରେ ଦେଖିବେ ଆମ ଗାନ୍ଧୀ ଛକ ନିକଟରେ ବହୁତ ଗୁଡ଼ିଏ ଆମର ଏଇଟା ହେଲା ସବୁଠୁ ବଡ଼ ମାର୍କେଟ ବାଲୁଗାର। ଦେଖିବା ଆମର ଦୋକାନ ବଜାର ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। ଆମେ ଜାଣିପାରୁଥିବା ଏଇଠୁ କେତେ ଯେ କଷ୍ଟ ଲୋକମାନଙ୍କୁ ହେଉଛି। ମୁଁ ଆମର କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ସିଏ ଆମର ଦୋକାନ ବଜାର ସ୍ଥିତି ଟିକେ ଦେଖାନ୍ତୁ। କଟକଣା ଭିତରେ ଆମେ ଯେତେବେଳେ ଆମ ପୋଲିସ ପ୍ରଶାସନକୁ ପଚାରିଲୁ ଯେ ତମେ କେମିତି କ'ଣ ସଜାଗ ଅଛ, ଆମର କେମିତି କ'ଣ ତମ ପରିସ୍ଥିତି ତମେ ନିରୀକ୍ଷକ କରୁଛ, କିନ୍ତୁ ପୋଲିସ ଅଫିସରମାନେ ଏ ବାବଦରେ ମନା କଲେ ଯେ ଆମେ ଏ ଭିତରେ କିଛି କହିପାରିବୁନୁ। ଆମେ ଆମର ଭଲ ଭାବରେ ଡ୍ୟୁଟି ଆମେ ତୁଲାଉଛୁ, ଆପଣମାନେ ଦେଖୁଥିବେ, କିନ୍ତୁ ତାଙ୍କ ପ୍ରତିକ୍ରିୟା ଦେବାକୁ ମନା କଲେ। ସପ୍ତାହାନ୍ତ ସଟ୍ଡାଉନ୍ରୁ ବାଲୁଗା ପୋଲିସ କିଭଳି ସଜାଗ ଥିଲା ତାହା ପଚାରିବାରୁ ଚେକିଂରେ ଥିବା ପୋଲିସ ପ୍ରଶାସନ ଆମ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ଚିଲିକାରୁ ସୁବ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।